ସବୁ ସକାଳେ ଯେତେବେଳେ ମୁଁ କିଛି ଭଲ ଶୁଣେ, ଭଲ ଜିନିଷ ଦେଖେ ଏବଂ ଭଲ ଭାବନା ମୋଠାରେ ଜାଗି ଉଠେ, ସେତେବେଳେ ମୋର ସାରା ଦିନ ଶୁଭ ହେବାର ସମ୍ଭାବନା ବଢ଼ିଯାଏ। ଯେତେବେଳେ ପ୍ରତ୍ୟେକ ଦିନ ମୋର ଶୁଭରେ ଶୁଭରେ ବିତିଯାଏ, ମୋ ଜୀବନ ସଫଳ ହୋଇଯାଏ। ମୋ ହୃଦୟରୁ ଆଜିର ଏ ଦିନକୁ ସ୍ୱାଗତ କରୁଛି। ଆଜିର ଦିନ ମୋର ଭବିଷ୍ୟତ ଜୀବନର ପ୍ରଥମ ଦିନ ହେବ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆଜିର ଦିନଟି ମୋ ଜୀବନର ଶୁଭ ଦିନଗୁଡ଼ିକ ମଧ୍ୟରୁ ସର୍ବୋତ୍ତମ ଅଟେ। ଆଜି ମୁଁ ବହୁତ ଖୁସି ଅଟେ। ମୋର ପୁରା ବିଶ୍ୱାସ ଯେ ଆଜି କିଛି ଏମିତି ହେବ ଯାହା ଆଗରୁ କେବେ ହୋଇନଥିଲା। ଆଜି ମୁଁ କିଛି ନୂଆ ଶିଖିବି, କିଛି ନୂଆ ଦେଖିବି ଏବଂ କିଛି ନୂଆ ଭାବିବି, କିଛି ନୂଆ ଶୁଣିବି ଆଉ କିଛି ନୂଆ ରୂପ ନେବି। ଆଜି ମୁଁ ବହୁତ ଭଲ ଅନୁଭବ କରୁଛି। ଅତୀତରେ ମୋ ସହିତ ଜାଣତରେ ହେଉ ବା ଅଜାଣତରେ ଯାହା ବି ଖରାପ ହୋଇଯାଇଛି, ସେଥିପାଇଁ ମୁଁ ନିଜକୁ ଏବଂ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷମା କରୁଛି। ମୋର ଧ୍ୟାନ ଗଲାକାଲି ଉପରେ ନାହିଁ, ବରଂ ଭବିଷ୍ୟତ ସମୟ ଉପରେ ଅଛି। ଆଜି ମୋତେ ଯାହା କରିବାର ଅଛି ସେ ବିଷୟରେ ମୁଁ ଭଲ ଭାବରେ ଭାବି ନେଇଛି। ମୋର ସବୁ ଲକ୍ଷ୍ୟକୁ ପାଇବା ପାଇଁ ପୁରା ପ୍ରସ୍ତୁତ ଅଛି। ମୋର ମନ ବିଲକୁଲ ଶାନ୍ତ ଅଟେ। ମୋର ଧ୍ୟାନ ସମ୍ପୂର୍ଣ୍ଣ ରୂପେ ମୋର ଲକ୍ଷ୍ୟ ଉପରେ କେନ୍ଦ୍ରୀଭୂତ ଅଟେ। ମୋର ଭାବନା ବହୁତ ସକାରାତ୍ମକ ଅଟେ। ମୋର ବିଶ୍ୱାସ ଯେ ମୋ ସହିତ ଯାହା ବି ଘଟୁଛି ତାହା ମୋର ମଙ୍ଗଳ ପାଇଁ ହେଉଛି। ମୋ ଜୀବନରେ ଯାହା ସମସ୍ୟା ଅଛି ତାହାକୁ ମୁଁ ସମସ୍ୟା ରୂପେ ନୁହେଁ, ବରଂ ଗୋଟିଏ ଅବସର ପରି ମନେ ଭାବି ନେଇଛି। ନିଜକୁ ଆଗେ ବଢ଼ିବାର ଅବସର, ନିଜକୁ ଚିହ୍ନିବାର ଅବସର, ନିଜକୁ ନିଜ ଭିତରୁ ଅଧିକ ଶକ୍ତିଶାଳୀ କରିବାର ଅବସର। ଆଜି ଯେଉଁ ସମସ୍ୟା ମୋ ପାଇଁ ଆସିବାର ଅଛି ତାହାର ସାମ୍ନା କରିବା ପାଇଁ ମୁଁ ପୁରା ପ୍ରସ୍ତୁତ ଅଛି। ମୋତେ ମୋ ଜୀବନ ପ୍ରତି ବହୁତ ଭଲ ପାଇବା ଅଛି। ମୋ ଶରୀର ପୁରା ସୁସ୍ଥ ଅଟେ। ମୋର ବୁଦ୍ଧି ଯେକୌଣସି ପରିସ୍ଥିତିରେ ସଠିକ୍ ନିଷ୍ପତ୍ତି ନେବାରେ ପୁରା ସକ୍ଷମ ଅଟେ। ମୋର ମନ ଆନନ୍ଦରେ ଭରା। ମୁଁ ସବୁବେଳେ ଖୁସିରେ ବଞ୍ଚେ, ହସି ଖେଳି ଜୀବନ ବିତାଏ। ଏ ଜୀବନ ମୋ ପାଇଁ ଗୋଟିଏ ଖେଳ। ମୁଁ ଏ ଖେଳର ଜଣେ ପକ୍କା ଖେଳାଳି ଅଟେ। ମୋର ହାରିବାରେ ବା ଜିତିବାର କିଛି ଦେବା ନେବାର ନାହିଁ। ମୋର ଗୋଟିଏ ଲକ୍ଷ୍ୟ ଜୀବନର ଏହି ଖେଳରେ ନିଜକୁ ସକ୍ଷମ କରିବାର ବା ହେବାର ଅଛି। ଦୁନିଆର ସବୁ ଖୁସି ନିଜେ ଆସି ମୋ ବଶତା ସ୍ୱୀକାର କରିବ। ଆଜି ଯାହା ମୋ ପାଖରେ ଅଛି ଅବା ଯେଉଁମାନେ ମୋ ସହିତ ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର କୌଣସି ପ୍ରକାରର ଅଭାବ ନାହିଁ। ମୋର ସାମର୍ଥ୍ୟ ଉପରେ ମୋର ପୁରା ବିଶ୍ୱାସ ଅଛି। ପୁରା ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ମୋ ସହିତ ଅଛି ଆଉ ମୋ ଭିତରେ ଶକ୍ତିର ଅମାପ ଭଣ୍ଡାର ବିଦ୍ୟମାନ ଅଛି। ବର୍ତ୍ତମାନ ଯାହା ହେଉନା କାହିଁକି, ମୋତେ ଆଗକୁ ଯିବାରେ ଦୁନିଆର କୌଣସି ଶକ୍ତି ମୋତେ